ଏହି ସୃଷ୍ଟିକୁ ତିଆରି ଥିବା ସେ ଭଗବାନଙ୍କ ପାଖରେ ସମର୍ପିତ ମୋର ଏହି କବିତା। ହେ ଚିତ୍ରକର, ହେ ଚିତ୍ରକର କେମିତି ଆଙ୍କିଲ ବୃକ୍ଷଲତା ତରୁ ତୃଣ, ପୃଥିବୀ ଆକାଶ ସୁନ୍ଦର ଧରଣୀ, ଶରୀରରେ ଦେଲ ପ୍ରାଣ। ଫୁଲ ଦେହେ ଦେଲ ସୁରଭିରେ ଭରି, ଶାମୁକାରେ ଦେଲ ମୋତି, ରାତିକୁ ସଜାଇ ସାନ୍ଦ୍ର ଅନ୍ଧାରରେ ଜହ୍ନରେ ଭରିଲ ଜ୍ୟୋତି। ନୀଳିମାରେ ଦେଲ ନୀଳ ରଙ୍ଗ ମାଖି, ସୁଢଳ ନୟନୀ ତାରା, ଧରଣୀ ବୁକୁରେ ଲୁଚାଇ ରଖିଲ କେତେ ମୋତି କେତେ ହୀରା। ମନୁଷ୍ୟକୁ ଦେଲ ସ୍ନେହ ପ୍ରେମ ପ୍ରୀତି, ଦୁର୍ମୂଲ୍ୟ ସମ୍ପଦ କେତେ, ନାରୀକୁ ଗଢ଼ିଲ ନରକୁ ଗଢ଼ିଲ, ଏଇ କି ରଚନା ସତେ। ହେ ଚିତ୍ରକର ତୁମ କାନଭାସରେ ଇଏ କି ସୌଷ୍ଠବ ଛବି, ସବୁ କାହାଣୀର ଊର୍ଦ୍ଧ୍ୱରେ ତୁମେ, ତୁମେ ହିଁ ତ ଶ୍ରେଷ୍ଠ କବି, ତୁମେ ହିଁ ତ ଶ୍ରେଷ୍ଠ କବି, ତୁମେ ହିଁ ତ ଶ୍ରେଷ୍ଠ କବି।